ମହାପ୍ରଭୁଙ୍କ ରଥଯାତ୍ରା ଆସିଲେ କିଏ କେତେ ପ୍ରକାର ସେବାରେ ଲାଗିଯାଆନ୍ତି। ବଡ଼ଦାଣ୍ଡରେ ଯେତେବେଳେ ତିନି ରଥ ଗଢ଼ୁଥାଏ, ତିନି ରଥରେ ଝଲସୁଥାଏ ଷୋଲଫୁଲ। ଖୋର୍ଦ୍ଧା ଗୁରୁଜଙ୍ଗର ଏହି ଘୋଇ ସାହିର ପରିବାର ସେହି ଷୋଲଫୁଲକୁ ଦୀର୍ଘ ଛଅ ମାସ କାଳ ନୀତି ନିଷ୍ଠା ସହକାରେ ତିଆରି କରିଥାନ୍ତି। ଠିକ୍ ରଥଯାତ୍ରା ପୂର୍ବଦିନ ସପରିବାର ଯାଇ ରାଜକିଶୋର ସେହି ରଥରେ ଷୋଲଫୁଲକୁ ସଜାନ୍ତି ଏବଂ ମନେ ମନେ ଭାବନ୍ତି, ରଥ ଗଢ଼ୁଥିବ ମୋ ଷୋଲଫୁଲ ଛପୁଥିବ। ଏବଂ ସେହି ଷୋଲଫୁଲ ସେମାନେ କେମିତି ତିଆରି କରୁଛନ୍ତି ଏବଂ କେମିତି ଏ ପରାମର୍ଶ ପାଇଲେ, ପ୍ରଭୁଙ୍କର କ'ଣ ତାଙ୍କ ପାଖରେ ରହିଛି ଦୟା, ଆସନ୍ତୁ ତାଙ୍କରି ମୋର ତାଙ୍କ ପରିବାର ଶୁଣ। ତମେ ଏ ଷୋଲଫୁଲ ତିଆରି କରିବା ପାଇଁ ଜଗନ୍ନାଥଙ୍କ ରଥରେ ଲଗାଇବା ପାଇଁ କାହିଁକି ନିଜକୁ ଅନୁଭବ କଲ? ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତମେ। ପ୍ରଭୁଙ୍କର ଆଶୀର୍ବାଦ ଆମେ କିଛି ନୁହଁ, କ୍ଷଣି କ୍ଷଣିକେ ମହି କ୍ଷଣି କ୍ଷଣିକେ ଆନ ହେଇଯାଏ। ବିଧିର ବିଧାନ ଯାହା ନିୟତିରେ ଯାହା ଲେଖା ହେଇଛି, ଯାହା ଲଲାଟରେ ଯାହା ଲେଖା ହେଇଛି, ସେ ଲଲାଟରେ କେହି କାଟିପାରିବେନି। ତେଣୁ ଭଗବାନଙ୍କର ଆଶୀର୍ବାଦ, ନିଜର ପରିଶ୍ରମ ଏବଂ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ଅସମ୍ଭବ ଜିନିଷ ସମ୍ଭବ ହେଇପାରିଛି। ଦୀର୍ଘ ଏଇ ଷୋଲ ବାପ ଜେଜେବାପ ଅମଳରୁ ସେମାନେ କାମ କରୁଥିଲେ, ଜେଜେବାପ ଅମଳରୁ ଆମେ ଏଇ ଷୋଲ ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରି ଯଥା ନଭେମ୍ବର ଡିସେମ୍ବର ମାସରେ ଏଇ ଷୋଲକୁ ଆମେ କାକଟପୁର, ନିମାପଡ଼ା, କଣାସ, ହଳଦିଆ ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରି ଏଇ ଷୋଲକୁ ଆଣି ଖରା କାକର ଦେଇ ତାକୁ ଅକ୍ଷତୃତୀୟା ଠାରୁ ପବିତ୍ର ସହିତ ନିଷ୍ଠାର ସହିତ ଏ କାମକୁ ଅକ୍ଷତୃତୀୟା ଦିନ ଆରମ୍ଭ କଲୁ। ଏ ଅକ୍ଷତୃତୀୟା ଠାରୁ ନେତ୍ର ଉତ୍ସବ ଭିତରେ ଯେଉଁ ଗ୍ୟାପ୍ ରହିଲା, ଦୁଇ ତିନି ମାସ ରହିଲା ଗ୍ୟାପ୍, ସେଇ ଦୁଇ ତିନି ମାସ ଭିତରେ ଆମେ ସପରିବାର, ସାଙ୍ଗସାଥି, ଭାଇ ବନ୍ଧୁ, ଆତ୍ମୀୟସ୍ୱଜନ ସମସ୍ତେ ଏକତ୍ରିତ ହେଇ ଏକ ମନ, ଏକ ଭରସା, ଏକ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରି ପ୍ରଭୁଙ୍କର ସେବାରେ ନିଜକୁ କାମ କରିବାର ଗୌରବ ଅନୁଭବ କରୁଛୁ। ନିଶ୍ଚିତ ଭାବରେ ରାଜକିଶୋର ତାଙ୍କର ଅନୁଭୂତି କହୁଥିଲେ, ତାଙ୍କର ଭାଇ ବୀରକିଶୋର ମଧ୍ୟ ଏହି ଷୋଲଫୁଲ ତିଆରି କରନ୍ତି। ତାହେଲେ କେଉଁ ରଥରେ କେତେ ଫୁଲ ଲାଗେ, କେମିତି ସେମାନେ ଜଗନ୍ନାଥ ଶ୍ରୀମନ୍ଦିର ପ୍ରଶାସନର ଅନୁମତି ପାଇଲେ? ବୀରକିଶୋର କେତେ ଫୁଲ ଲାଗେ ଏ ଫୁଲ? ପ୍ରଭୁଙ୍କର ଏତେ ବଡ଼ ରଥ, ଏତେ ବଡ଼ ରଥକୁ ଆମେ କ'ଣ ଦେଇପାରିବୁ? ତାଙ୍କର ଆଶୀର୍ବାଦରେ ଆମେ ଯେତିକି ଫୁଲ ଦେଉଛୁ ଏବେ କିଛି ନୁହେଁ, କାଲି ଆଗରେ ଦେଉଛୁ। ଜଗନ୍ନାଥ ରଥରେ କେତେ ଫୁଲ ଲାଗୁଛି? ଜଗନ୍ନାଥଙ୍କ ରଥରେ ବଳଭଦ୍ର ବାବା ଜଗନ୍ନାଥ, ବାବା ବଳଭଦ୍ର ମା ସୁଭଦ୍ରା, ତିନି ରଥରେ ଲାଗୁଛି ଆମର 200 ଫୁଲ ଲାଗୁଛି। କେମିତି ଆପଣ ଶ୍ରୀମନ୍ଦିର ପ୍ରଶାସନର ଅନୁମତି କେମିତି ପାଇଲୁ? ଅନୁମତି ପାଇଲୁ ଆମେ 1997 ମସିହାରୁ ରଥଯାତ୍ରା ଦେଖିବା ପାଇଁ ଯାଇଥିଲୁ। ଆମକୁ ଏଇ ଏଇ ଫୁଲ ସବୁ ଆମର ପ୍ରଭୁ ଧବଳେଶ୍ୱରଙ୍କର ଦୋଳରେ ଲାଗେ। ଆମକୁ ଏଇ ଫୁଲ ଯଦି ଦୋଳରେ ଲାଗୁଛି, ଆଉ ଜଗନ୍ନାଥଙ୍କର ଟାହିଆରେ ଷୋଲ ଫୁଲ ଲାଗୁଛି, ଏଇ ଫୁଲ ଯଦି ଆମେ ପ୍ରଭୁଙ୍କର ରଥରେ ଦେବୁ ତାହେଲେ ଆମକୁ କେତେ ଖୁସି ଲାଗୁନି। ଏମିତି ମନେକର ଦିନକର ଏମିତି ଗୋଟେ ଯାଇଥିଲି ଦେଖିବା ପାଇଁ ରଥଯାତ୍ରା, ଦେଖିକି ଆସିଲେ ରଥ ପୁରା ଫାଙ୍କୁରା ଥିଲା, କିଛି ଲାଗୁନଥିଲା। ସେ 1997 ମସିହାରେ ଦେଖିକି ଆସିଲା ପରେ 2000 ମସିହାରୁ ଆମେ ସବୁ ମାନେ ଘରେ ମନ ସ୍ଥିର ହେଲା, ଠାକୁରଙ୍କର ଗୋଟେ ସ୍ୱପ୍ନ ଦେଖିଲି। ଏଇ ଦିନଠାରୁ ସ୍ଥିର ହେଲା ମୁଁ ଏଇ ଫୁଲ ଧବଳି ସମୁଦ୍ରରେ ଲାଗୁଛି, ଆମେ ଜଗନ୍ନାଥଙ୍କ ଦେହରେ ଲଗାଇବା। ସେଇ 2000 ମସିହାରୁ ଆମେ ଲଗାଇ ଆସୁଅଛୁ। ଶୁଣିଲେ ଗୁରୁଜଙ୍ଗ ଭୋଇ ସାର, ଏଇ ରାଜକିଶୋର ଏବଂ ବୀରକିଶୋର ଦୁଇ ଭାଇ ଏମାନେ ଭାବୁଥାଏ ଯାହା କାଳପ୍ରାପ୍ତ ହୁଏ ଥାଏ। 1999 ମସିହାରେ ସେମାନେ ଯେତେବେଳେ ରଥଯାତ୍ରା ଦେଖା ଯାଇଥିଲେ ସେତେବେଳେ ଠାକୁରଙ୍କ ରଥରେ ଫୁଲ ନଥିଲା, କିନ୍ତୁ ପ୍ରଭୁ ଧବଳେଶ୍ୱରଙ୍କ ଟାହିଆ ଯେତେବେଳେ ଲାଗୁଛି କାହିଁକି ଜଗନ୍ନାଥଙ୍କ ରଥରେ ନ ଲାଗିବ? ଏବଂ ଠାକୁର ମଧ୍ୟ ତାଙ୍କୁ ସୁପ୍ରାଦେଶ ଦେଇଥିଲେ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଅନୁମତି ଦେଇଥିଲେ ସେହି ବର୍ଷଠାରୁ ଆଜି ପର୍ଯ୍ୟନ୍ତ। କରୋନା କଟକଣାରେ ମଧ୍ୟ ସେ ଏଇ ଗାଁରୁ, ଏଇ ପରିବାରରୁ ଷୋଲ ଫୁଲ ଯାଇକି ତିନି ରଥରେ ଝଟକୁଥାଏ। ଏ ବର୍ଷ ମଧ୍ୟ ଯେତେବେଳେ ବଡ଼ଦାଣ୍ଡରେ ତିନି ରଥ ଗଢ଼ିବ, ବୀରକିଶୋରଙ୍କ ହାତ ତିଆରି ଫୁଲ ମଧ୍ୟ ଝଟକିବ। ଖୋର୍ଦ୍ଧା ଗୁରୁଜଙ୍ଗରୁ କ୍ୟାମେରା ପର୍ସନ୍ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।